Jay Jagannath. Welcome to my YouTube channel Rousar classes. ଆଜିର କ୍ଲାସ୍ରେ ଆମେ OTET paper tour social ଷ୍ଟଡ଼ିଜ୍ର mock test 11, ଯେଉଁଟାକି ତୁମର ହିଷ୍ଟ୍ରିର 50ଟି MCQ ରହିଛି, ତାକୁ ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା। ଭିଡ଼ିଓଟିକୁ ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାକେ ଦେଖନ୍ତୁ। ନିହାତି ୟାରି ଭିତରୁ ତୁମମାନଙ୍କର OTET paper ଟୁରେ କୋଶ୍ଚିନ୍ ଆସିବ। ଯଦି କ୍ଲାସ୍ରେ କିଏ ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ ଆଉ କମେଣ୍ଟରେ ନିହାତି ଜଣାଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର କ'ଣ ରହିଛି କୋଶ୍ଚିନ୍ ସବୁ ଆଉ ତା'ର ଆନ୍ସର୍ ଗୁଡ଼ିକ କ'ଣ ହେବ, ଦେଖିବା। ତ ଫାଷ୍ଟ କୋଶ୍ଚିନ୍ ଦେଲା ଆମର, 1668 ଖ୍ରୀଷ୍ଟାବ୍ଦରେ ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତର କେଉଁଠାରେ ବାଣିଜ୍ୟ କୋଠି ନିର୍ମାଣ କରିଥିଲା? ତ ଆମର ଇଂରେଜୀ ଯାକେ ପୂର୍ବ କ୍ଲାସ୍ରେ ଆମେ ଆମର କେଉଁ ଯାକେ ଯାଇଥିଲା ନା ବ୍ରିଟିଶ ଯାକେ ଆମର ଯାଇଥିଲା। ତାପରେ ଆମର ଆସିଲେ କିଏ ନା ଫରାସୀ ଆସିଲେ। ତ ଫରାସୀ କେବେ ଆସିଲେ? 1668 ଖ୍ରୀଷ୍ଟାବ୍ଦରେ ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତର କେଉଁଠାରେ ବାଣିଜ୍ୟ କୋଠି ନିର୍ମାଣ କରିଥିଲା, କୋଶ୍ଚିନ୍ ଦେଇଛି। ଏଇଟା ସବୁଗୁଡ଼ିକ ତୁମର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ଅପସନ୍ ଦେଖିବା, ପଣ୍ଡିଚେରୀ, ଚନ୍ଦନନଗର, ମୁସଲିପଟ୍ଟନମ, ସୁରାଟ। ତ ରାଇଟ୍ ଆନ୍ସର୍ ଅପସନ୍ ଡି, ଯେଉଁଟାକି ସୁରାଟ। ଯେଉଁଠି ଆମର ବ୍ରିଟିଶମାନେ କରି କରି ଯାଇଥିଲେ, ଆମର ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ ଯେତେବେଳେ ଆସିଲା, ସେ ବ୍ରିଟିଶ ମାନେ ଯେଉଁ ଯେଉଁ ଜାଗା କରିକି ଯାଇଥିଲେ ତାଙ୍କର ଇଷ୍ଟ ଇଣ୍ଡିଆ କମ୍ପାନୀ, ସେଇ ସେଇ ଜାଗାରେ ଆମର ଫରାସୀ ବି କଲା। ଫାଷ୍ଟ ଆମର ସୁରଟରେ କଲା, ତାପରେ ସେକେଣ୍ଡରେ ମୁସଲିପଟ୍ଟନମରେ କଲା। ଏଇଟା ହେଉଛି ଫାଷ୍ଟ, ଯେଉଁଟାକି ତୁମମାନଙ୍କର ରାଇଟ୍ ଆନ୍ସର୍। ତାପରେ କୋଶ୍ଚିନ୍ ଦେଖିବା, ଫରାସୀମାନେ କେଉଁ କାରଣ ପାଇଁ ଭାରତରେ ରାଜ୍ୟ ବିସ୍ତାର କରିବା ପାଇଁ ସକ୍ଷମ ହୋଇନଥିଲେ? ଅପସନ୍ ଗୁଡ଼ିକ ଦେଖିବା, ତାପରେ ଜାଣିପାରିବା। ଅପସନ୍ ଦେଲା, ଫରାସୀମାନେ ରାଜ୍ୟ ବିସ୍ତାର କରିବା ଲକ୍ଷ୍ୟ ରଖିନଥିଲେ, ନା ଫରାସୀମାନେ ଭାରତରେ ଫରାସୀ ଦୁର୍ଗ ଗଠନ କରିନଥିବାରୁ, ନା ଫରାସୀ ଓ ଇଂରେଜମାନଙ୍କ ମଧ୍ୟରେ ଦୀର୍ଘ ଦିନ ଧରି ସଂଘର୍ଷ ରହିବା, ନା ଭାରତୀୟ ଶାସକମାନେ ଫରାସୀମାନଙ୍କୁ ପ୍ରତିରୋଧ କରିବାରୁ। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଯେଉଁଟାକି ଅପସନ୍ ସି ତୁମମାନଙ୍କର ରାଇଟ୍ ଆନ୍ସର୍ ହେବ ଯେ ଫରାସୀ ଓ ଇଂରେଜମାନଙ୍କ ମଧ୍ୟରେ ଦୀର୍ଘ ଦିନ ଧରି କ'ଣ ଥିଲା ନା ସଂଘର୍ଷ ଚାଲିକି ରହିଥିଲା। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତାପରେ କୋଶ୍ଚିନ୍ ଦେଖିବା। ତାପରେ କୋଶ୍ଚିନ୍ ଦେଲା ଯେ କର୍ଣ୍ଣାଟକରେ କେଉଁ ଦୁଇ ୟୁରୋପୀୟ ଉପନିବେଶ ସ୍ଥାପନ କରିଥିଲେ? କର୍ଣ୍ଣାଟକରେ କେଉଁ ଦୁଇ ୟୁରୋପୀୟ ଉପନିବେଶ ସ୍ଥାପନ କରିଥିଲେ, କ'ଣ ଦେଖିବା। ଅପସନ୍, ଇଂରେଜ ଓ ଓଲନ୍ଦାଜ, ନା ଫରାସୀ ଓ ଇଂରାଜୀ, ନା ଦିନାମାର ଓ ପର୍ତ୍ତୁଗୀଜ, ନା ପର୍ତ୍ତୁଗୀଜ ଓ ଇଂରେଜ। ତ ଫାଷ୍ଟ ପର୍ତ୍ତୁଗୀଜ ଯେଉଁ ଆସିଥିଲେ, ପର୍ତ୍ତୁଗୀଜ ତ ପଳେଇଲେ। ତାପରେ ଆମର କିଏ, ଡଚ୍, ଇଏ ବି ତ ଗଲେ। ତାପରେ ପର୍ତ୍ତୁଗୀଜ, ଦିନାମାର, ଇଏ ତ ଗଲେ। ତ ଅପସନ୍ ବି ହେଉଛି ତୁମମାନଙ୍କ ରାଇଟ୍ ଆନ୍ସର୍ ଯେ ଫରାସୀ ଆଉ ଇଂରେଜମାନଙ୍କ ମଧ୍ୟରେ ଯେଉଁ ଦୀର୍ଘ ଦିନ ଧରି ଯୁଦ୍ଧ ଚାଲିଥିଲା, ତ ଏଇଟା ହେଉଛି ସେଇଟା କାରଣ ଯେ କର୍ଣ୍ଣାଟକରେ କେଉଁ ଦୁଇ ୟୁରୋପୀୟ ଉପନିବେଶ ସ୍ଥାପନ କରିଥିଲେ। କିଏ କରିଥିଲେ? ଫରାସୀ ଆଉ ଇଂରେଜମାନେ କରିଥିଲେ। ତାପରେ କୋଶ୍ଚିନ୍ ଦେଖିବା, ଫରାସୀ ଓ ଇଂରେଜମାନଙ୍କ ମଧ୍ୟରେ ଉପନିବେଶକୁ ଭିତ୍ତି କରି ଭାରତରେ କେଉଁ ସମର ହୋଇଥିଲା? କେଉଁ ସମର ହୋଇଥିଲା ପଚାରିଛି। ତ ଅପସନ୍ ଏ, କର୍ଣ୍ଣାଟ ସମର, ନା ମହୀଶୂର ସମର, ନା ମରହଟା ସମର, ନା ଶିଖ ସମର। ତ ମହୀଶୂର ସମର ଆମର 1700ରୁ ଆମର ଷ୍ଟାର୍ଟ ହେଇଥିଲା, 69ରୁ। ତ ଏଇଟା ହେଉଛି ଅପସନ୍ ଏ, ଯେଉଁଟାକି କର୍ଣ୍ଣାଟକ ସମର। ତାପରେ କୋଶ୍ଚିନ୍ ଦେଖିବା, ମାଲବାର ଉପକୂଳର କେଉଁ ବନ୍ଦରକୁ ଫରାସୀମାନେ ଅଧିକାର କରିଥିଲେ? ମୁସଲିପଟ୍ଟନମ, ସୁତାନଟି, ପଣ୍ଡିଚେରୀ, ମାହେ। ତ ଅପସନ୍ ଡି, ଯେଉଁଟାକି ମାହେ। ତାପରେ କୋଶ୍ଚିନ୍ ଦେଖିବା ଯେ ଭାରତରେ ଫରାସୀ ସାମ୍ରାଜ୍ୟ ପ୍ରତିଷ୍ଠା କରିବାର ପରିକଳ୍ପନା କରି କେଉଁ ଫରାସୀ ଗଭର୍ଣ୍ଣର ଅଳ୍ପ ବହୁତ ସଫଳତା ହାସଲ କରିଥିଲେ? ତ ଫରାସୀ ଗଭର୍ଣ୍ଣର ପଚାରିଛି। କାଉଣ୍ଟ ଲାଲି, ନା ଜୋସେଫ ଫ୍ରାନ୍ସ କୋଇଲ ଡିପ୍ଲେ, ନା ମିଷ୍ଟର ଡୁମ୍ସା, ନା ଫ୍ରାନ୍ସ କୋଇସ୍ ମାର୍ଟିନ। କିଏ ଥିଲେ? ତ ଅପସନ୍ ବି, ଯେଉଁଟାକି ଡୁପ୍ଲେ ଥିଲେ, ଜୋସେଫ ଫ୍ରାନ୍ସ କୋଇସ୍ ଡୁପ୍ଲେ। ତାପରେ କୋଶ୍ଚିନ୍ ଦେଖିବା, ଡଚ୍ ମାନେ ଓଡ଼ିଶାରେ କେଉଁ ସ୍ଥାନରେ ବାଣିଜ୍ୟ କେନ୍ଦ୍ର ସ୍ଥାପନ କରିଥିଲେ? ଓଡ଼ିଶାରେ କେଉଁଠାରେ କରିଥିଲେ? ଆମର ତ ଇଂରେଜମାନେ ତାଙ୍କର କେଉଁଠି କରିଥିଲେ? ଆମର ହରିହରପୁର, ଯେଉଁଟାକି ବାଲେଶ୍ୱରରେ ରହୁଛି, ଇଂରେଜମାନେ କରିଥିଲେ। କିନ୍ତୁ ଡଚ୍ ମାନେ ଓଡ଼ିଶାରେ କେଉଁ ସ୍ଥାନରେ ବାଣିଜ୍ୟ କେନ୍ଦ୍ର ସ୍ଥାପନ କରିଥିଲେ? ପୁରୀ, ନା ବ୍ରହ୍ମପୁର, ନା ବାଲେଶ୍ୱର, ନା କଟକ? ତ ଅପସନ୍ ସି, ଯେଉଁଟାକି ବାଲେଶ୍ୱରଠାରେ ଡଚ୍ ମାନେ, ଓଡ଼ିଶାର ବାଲେଶ୍ୱରଠାରେ ଡଚ୍ ମାନେ ବାଣିଜ୍ୟ କେନ୍ଦ୍ର ସ୍ଥାପନ କରିଥିଲେ। ତାପରେ ଦେଖିବା ଯେ ଭାରତରେ ଶ୍ରୀରାମପୁରଠାରେ କେଉଁମାନେ ବାଣିଜ୍ୟ କୋଠି ସ୍ଥାପନ କରିଥିଲେ? ଶ୍ରୀରାମପୁରଠାରେ କେଉଁମାନେ? ପର୍ତ୍ତୁଗୀଜ ନା ଫରାସୀ ନା ଇଂରେଜ ନା ଦିନାମାର? ତ ଅପସନ୍ ଡି, ଯେଉଁଟାକି ଦିନାମାର ମାନେ ଭାରତର ଶ୍ରୀରାମପୁରଠାରେ ବାଣିଜ୍ୟ କୋଠି ସ୍ଥାପନ କରିଥିଲେ। ତାପରେ କୋଶ୍ଚିନ୍ ଦେଲା ଯେ ଭକ୍ତି ଆନ୍ଦୋଳନର ମୁଖ୍ୟ ପୁରୋଧା କବୀର କାହିଁକି ଶିଷ୍ୟତ୍ୱ ଗ୍ରହଣ କରିଥିଲେ? Option A Ramanuja, B Ramananda, C Vallabhacharya, D Nimbarka. ତ ଅପସନ୍ ବି, ଯେଉଁଟାକି ରାମାନନ୍ଦ। ତାପରେ କୋଶ୍ଚିନ୍ ଦେଲା ଯେ କବିବର ପ୍ରଚାରିତ ଧର୍ମବାଣୀ କେଉଁ ଗ୍ରନ୍ଥରେ ସନ୍ନିବେଶିତ ହୋଇଅଛି? ଅପସନ୍ ଏ ବୀଜକ ନା ଗ୍ରନ୍ଥ ସାହେବ ନା ଭଗବତ ଗୀତା ନା ବେଦ? ତ ତମମାନଙ୍କର ଅପସନ୍ ଏ, ଯେଉଁଟାକି ବୀଜକ, ରାଇଟ୍ ଆନ୍ସର୍। ତାପରେ କୋଶ୍ଚିନ୍ ଦେଲା ଯେ କବୀରଙ୍କ ଶିଷ୍ୟମାନଙ୍କୁ କ'ଣ କୁହାଯାଏ? କବୀରଙ୍କ ଶିଷ୍ୟମାନଙ୍କୁ କ'ଣ କୁହାଯାଏ? କବୀର ଶିଷ୍ୟ ନା କବୀର ଶାଖା ନା କବୀର ପନ୍ଥୀ ନା କବୀର ଗ୍ରାହୀ? ତ ତାଙ୍କୁ କ'ଣ କୁହାଯାଏ? କବୀର ପନ୍ଥୀ କୁହାଯାଏ, ଯେଉଁଟାକି ଅପସନ୍ ସି ହେଉଛି ତୁମମାନଙ୍କ ରାଇଟ୍ ଆନ୍ସର୍। ତାପରେ କୋଶ୍ଚିନ୍ ଦେଲା ଯେ କବୀରଙ୍କ ବାଣୀ ଗୁଡ଼ିକ ସରଳ ହିନ୍ଦୀ ଭାଷାରେ ଭଜନ ଆକାରରେ ରଚନା କରାଯାଇଥିଲା। ସେଗୁଡ଼ିକ କ'ଣ କୁହାଯାଏ? କ'ଣ କୁହାଯାଏ? ସଂକୀର୍ତ୍ତନ ନା ଭଜନ ନା ଦୁହି ନା ଦୋହା? ସେଗୁଡ଼ିକୁ ଦୋହା ବୋଲି କୁହାଯାଏ। ଅପସନ୍ ଡି ତୁମମାନଙ୍କର ରାଇଟ୍ ଆନ୍ସର୍। ତାପରେ କୋଶ୍ଚିନ୍ ଦେଲା, ଆଦି ଗ୍ରନ୍ଥରେ କେଉଁ ପ୍ରବକ୍ତାଙ୍କ ବାଣୀ ଗୁଡ଼ିକ ସନ୍ନିବେଶିତ ହୋଇଛି? ଆଦି ଗ୍ରନ୍ଥରେ କେଉଁ ପ୍ରବକ୍ତା? କବୀର ନା ନାନକ ନା ଶ୍ରୀ ଚୈତନ୍ୟ ନା ନିମ୍ବାର୍କ? ତ ଅପସନ୍ ବି, ଯେଉଁଟାକି ନାନକ। ତାପରେ କୋଶ୍ଚିନ୍ ଦେଲା ଯେ ନାନକ କେଉଁ ନଦୀ କୂଳରେ ତାଙ୍କ ଆଶ୍ରମ ସ୍ଥାପନ କରି ନିଜର ବାଣୀ ପ୍ରଚାର କରିଥିଲେ? କେଉଁ ନଦୀ କୂଳରେ? ରାବି ନା ସିନ୍ଧୁ ନା ଗଙ୍ଗା ନା କୃଷ୍ଣା? ତ ଅପସନ୍ ଏ, ଯେଉଁଟାକି ରାବି ନଦୀ କୂଳରେ। ତାପରେ କୋଶ୍ଚିନ୍ ଦେଖିବା, ଗ୍ରନ୍ଥ ସାହେବ କେଉଁ ଭାଷାରେ ଲିଖିତ ହୋଇଅଛି? ଗ୍ରନ୍ଥ ସାହେବ କେଉଁ ଭାଷାରେ ଲିଖିତ ହୋଇଅଛି? ଅପସନ୍ ଦେଖିବା, ହିନ୍ଦୀ ନା ମରହଟ୍ଟି ନା କନ୍ନଡ଼ ନା ପଞ୍ଜାବୀ? ତ ପଞ୍ଜାବୀ ଭାଷାରେ ଲେଖା ହେଇଛି, ଅପସନ୍ ଡି। ତାପରେ କୋଶ୍ଚିନ୍ ଦେଖିବା, ଈଶ୍ୱର ହିଁ ସର୍ବଶକ୍ତିମାନ ଏବଂ ସୃଷ୍ଟିର ଆଦିମୂଳ ରୂପେ ପରିଗଣିତ। ଏହା କେଉଁ ବ୍ୟକ୍ତି, ସରି, କେଉଁ ଭକ୍ତି ଆନ୍ଦୋଳନ ପ୍ରବକ୍ତାଙ୍କ ବାଣୀ ଥିଲା? ଅପସନ୍ ଦେଖିବା, ବଲ୍ଲଭାଚାର୍ଯ୍ୟ ନା ଶ୍ରୀ ଚୈତନ୍ୟ, ନାନକ ନା କବୀର? ତ ଅପସନ୍ ସି, ଯେଉଁଟାକି ନାନକ। ତାପରେ ଦେଲା, ଶ୍ରୀ ଚୈତନ୍ୟଙ୍କ ବାଲ୍ୟ ନାମ କ'ଣ ଥିଲା? ଶ୍ରୀ ଚୈତନ୍ୟ ଯେଉଁ ଆମର ରହିଛନ୍ତି, ତାଙ୍କର ବାଲ୍ୟ ନାମ ପଚାରିଛି। ବିଶ୍ୱନାଥ ନା ବିଶ୍ୱମ୍ଭର ନା ବିଶ୍ୱଶେଖର ନା ବିଶିକେଶନ? ତ ଅପସନ୍ ବି, ଯେଉଁଟାକି ବିଶ୍ୱମ୍ଭର ତାଙ୍କର ବାଲ୍ୟ ନାମ ଥିଲା। କାହାର ନା ଶ୍ରୀ ଚୈତନ୍ୟଙ୍କର। ତାପରେ କୋଶ୍ଚିନ୍ ଦେଖିବା, ଶ୍ରୀ ଚୈତନ୍ୟ ଈଶ୍ୱରପୁରୀଙ୍କ ଠାରୁ କେଉଁ ମନ୍ତ୍ର ଗ୍ରହଣ କରିଥିଲେ? ଅପସନ୍ ଏ ଶିବ ମନ୍ତ୍ର ନା ଦୁର୍ଗା ମନ୍ତ୍ର ନା କୃଷ୍ଣ ମନ୍ତ୍ର ନା ରାମ ତାରକା, ସରି, ରାମ ରାମ ମନ୍ତ୍ର? କୋଶ୍ଚିନ୍ ଦେଲା ଯେ ଶ୍ରୀ ଚୈତନ୍ୟ ଈଶ୍ୱରପୁରୀଙ୍କ ଠାରୁ କେଉଁ ମନ୍ତ୍ର ଗ୍ରହଣ କରିଥିଲେ? ତ ଅପସନ୍ ସି, ଯେଉଁଟାକି କୃଷ୍ଣ ମନ୍ତ୍ର। ତାପରେ କୋଶ୍ଚିନ୍ ଦେଲା ଯେ ପୁରୀ ଗଜପତିମାନଙ୍କ ମଧ୍ୟରୁ କିଏ ଶ୍ରୀ ଚୈତନ୍ୟଙ୍କ ଠାରୁ ବୈଷ୍ଣବ ଧର୍ମ ଗ୍ରହଣ କରିଥିଲେ? ପୁରୀ ଗଜପତିମାନଙ୍କ ମଧ୍ୟରୁ କିଏ ଶ୍ରୀ ଚୈତନ୍ୟଙ୍କ ଠାରୁ ବୈଷ୍ଣବ ଧର୍ମ ଗ୍ରହଣ କରିଥିଲେ? ଅପସନ୍ ଦେଖିବା, ପ୍ରତାପରୁଦ୍ର ଦେବ ନା କପିଳେନ୍ଦ୍ର ଦେବ ନା ପୁରୁଷୋତ୍ତମ ଦେବ ନା ଦିବ୍ୟସିଂହ ଦେବ? କପିଳେନ୍ଦ୍ର ଦେବ ସେଇ ସମୟରେ ଆସିନଥିଲେ, ତା ପରେ ପରେ ଆସିଲେ, କପିଳେନ୍ଦ୍ର ଦେବଙ୍କ ପରେ ପରେ ଆସିଲେ। ତ ସେଇ ସମୟରେ କିଏ ଥିଲେ? ଅପସନ୍ ଏ, ଯେଉଁଟାକି ପ୍ରତାପରୁଦ୍ର ଦେବ ଥିଲେ। ତାପରେ କୋଶ୍ଚିନ୍ ଦେଖିବା, ମଧ୍ୟଯୁଗୀୟ ଓଡ଼ିଶାର ପଞ୍ଚସଖାଗଣ କାହାଙ୍କ ଠାରୁ ବୈଷ୍ଣବ ଧର୍ମ ଗ୍ରହଣ କରିଥିଲେ? ଆମର ଯେଉଁ ପଞ୍ଚସଖା ରହିଲେ, କିଏ କିଏ ରହିଲେ? ଫାଷ୍ଟ ଆମର କିଏ? ବଳରାମ ଦାସ, ସେକେଣ୍ଡରେ ଜଗନ୍ନାଥ ଦାସ, ତାପରେ ଅଚ୍ୟୁତାନନ୍ଦ ଦାସ, ତାପରେ ଯଶୋବନ୍ତ ଦାସ, ତାପରେ ଶିଶୁ ଅନନ୍ତ ଦାସ। ଏଇ ଯେଉଁ ପଞ୍ଚସଖା ଆମର ରହିଲେ, ସେ କାହାଙ୍କ ଠାରୁ ବୈଷ୍ଣବ ଧର୍ମ ଗ୍ରହଣ କରିଥିଲେ? ତ ସେଇ ପଞ୍ଚସଖାଙ୍କ ସମୟରେ ଆମର କିଏ ଆସିଥିଲେ ଓଡ଼ିଶାକୁ? ଯେ ଶ୍ରୀ ଚୈତନ୍ୟ ଆସିଥିଲେ। ଅପସନ୍ ବି ହେଉଛି ତୁମମାନଙ୍କର ରାଇଟ୍ ଆନ୍ସର୍। ତାପରେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭକ୍ତି ଆନ୍ଦୋଳନର ଅନ୍ୟତମ ତତ୍ତ୍ୱ ଥିଲା? ଭକ୍ତି ଆନ୍ଦୋଳନର ଅନ୍ୟତମ ତତ୍ତ୍ୱ କ'ଣ ଥିଲା? ଅପସନ୍ ଦେଖିବା। ଜଟିଳ ପୂଜା ପଦ୍ଧତି ପ୍ରଣୟନ, ନା ଈଶ୍ୱର ସତ୍ତାର ସଠିକ୍ ନିରୂପଣ, ନା ଜାତି ପ୍ରଥାର ବିଲୋପ, ନା ତନ୍ତ୍ରମନ୍ତ୍ର ସାଧନା? ତ ଅପସନ୍ ସି, ଯେଉଁଟାକି ଜାତି ପ୍ରଥାର ବିଲୋପ। ତାପର କୋଶ୍ଚିନ୍ ଦେଖିବା। ଶ୍ରୀ ଚୈତନ୍ୟଙ୍କୁ ଗୌରାଙ୍ଗ ମହାପ୍ରଭୁ ଆଖ୍ୟା କେଉଁମାନେ ଦେଇଥିଲେ? ଶ୍ରୀ ଚୈତନ୍ୟଙ୍କୁ କେଉଁ ଆଖ୍ୟା ଦିଆଯାଇଥିଲା? ଗୌରାଙ୍ଗ ମହାପ୍ରଭୁ। ତ ଏଇଟା କିଏ ଦେଇଥିଲେ? ପୁରୀ ଗଜପତି, ନା ପୁରୀର ବ୍ରାହ୍ମଣ ସମାଜ, ନା ନବଦ୍ୱୀପର ଅଧିବାସୀ, ନା ବୈଷ୍ଣବ ଧର୍ମାବଲମ୍ବୀ ମାନେ? ତ ଅପସନ୍ ଡି, ଯେଉଁଟାକି ବୈଷ୍ଣବ ଧର୍ମାବଲମ୍ବୀ ମାନେ। ତାପରେ କୋଶ୍ଚିନ୍ ଦେଲା ଯେ ଭକ୍ତି ଆନ୍ଦୋଳନ ଭାରତବାସୀ ମନରେ କେଉଁ ଭାବ ସୃଷ୍ଟି କରିବାରେ ସକ୍ଷମ ହୋଇଥିଲା? ଭକ୍ତି ଆନ୍ଦୋଳନ ଭାରତବାସୀମାନଙ୍କ ମନରେ କେଉଁ ଭାବ ସୃଷ୍ଟି କରିବାରେ ସକ୍ଷମ ହୋଇଥିଲା? କ'ଣ ସେ ଭାବ ଦେଖିବା। ଅପସନ୍ ଗୁଡ଼ିକ, ଭକ୍ତିଭାବ ସୃଷ୍ଟି କରିଥିଲା, ନା ଐକ୍ୟ ପ୍ରତିଷ୍ଠା କରିବାରେ ସହାୟକ, ନା ବୈଦିକ ଯୁଗ ଧରି ପ୍ରତି ଘୃଣା ଭାବ ସୃଷ୍ଟି କରିଥିଲା, ନା ବିଭିନ୍ନ ଧର୍ମକୁ ସମ୍ମାନ ଦେବାକୁ ଶିକ୍ଷା ଦେଇଥିଲା? ତ ଅପସନ୍ ବି, ଯେଉଁଟାକି ତୁମମାନଙ୍କର ରାଇଟ୍ ଆନ୍ସର୍ ହେବ ଯେ ଐକ୍ୟ ପ୍ରତିଷ୍ଠା କରିବାରେ ସହାୟକ ହୋଇଥିଲା। ତାପର କୋଶ୍ଚିନ୍ ଦେଖିବା ଯେ ଭକ୍ତି ଆନ୍ଦୋଳନ ଫଳରେ ହିନ୍ଦୁ ମୁସଲମାନ ମାନେ ସଂସ୍କୃତ ମିଳନରେ କେଉଁ ପୂଜା ସୃଷ୍ଟି କରିଥିଲେ? ଅପସନ୍ ଦେଖିବା। ସତ୍ୟପୀର, ଜନ୍ମାଷ୍ଟମୀ, କାଳୀ ପୂଜା, ନାରାୟଣ। ତ ଭକ୍ତି ଆନ୍ଦୋଳନ ଫଳରେ ହିନ୍ଦୁ ମୁସଲମାନ ସଂସ୍କୃତି ମିଳନରେ ସତ୍ୟପୀର, ଅପସନ୍ ଏ ହେଉଛି ତୁମମାନଙ୍କର ରାଇଟ୍ ଆନ୍ସର୍। ତାପରେ କୋଶ୍ଚିନ୍ ଦେଲା ଯେ କେଉଁମାନଙ୍କୁ ସୁଫି କୁହାଯାଏ? ସୁଫି କାହାକୁ କୁହାଯାଏ? ଅପସନ୍ ଦେଖିବା। ଶୁଭ୍ର ବସ୍ତ୍ର ପରିଧାନ କରୁଥିବା ମୁସଲମାନମାନଙ୍କୁ, ନା ମୁସଲମାନ ଫକୀରମାନଙ୍କୁ, ନା ଉଲର ପୋଷାକ ପିନ୍ଧୁଥିବା ମୁସଲମାନ ଫକୀରମାନଙ୍କୁ, ନା ଇସଲାମ ଧର୍ମବାଣୀ ପ୍ରଚାର କରୁଥିବା ସନ୍ଥଙ୍କୁ? ତ ଅପସନ୍ ସି, ଯେଉଁଟାକି ଉଲର ପୋଷାକ ପିନ୍ଧୁଥିବା ମୁସଲମାନ ଫକୀରମାନଙ୍କୁ ଆମର ସୁଫି ବୋଲି କୁହାଯାଉଥିଲା। ତାପରେ କୋଶ୍ଚିନ୍ ଦେଖିବା ଯେ ମହାରାଷ୍ଟ୍ରର କେଉଁ ବ୍ୟକ୍ତି ଗୀତାକୁ ମରାଠୀ ଭାଷାରେ ଲେଖି ବୁଝାଉଥିଲେ? ମହାରାଷ୍ଟ୍ରର କେଉଁ ବ୍ୟକ୍ତି କ'ଣ କରିଥିଲେ ନା ଗୀତାକୁ ଆମର ମରାଠୀ ଭାଷାରେ ଲେଖି ସେ ବୁଝାଉଥିଲେ? ରାମଦେବ ରାୟ, ନା ବୁଧେଶ୍ୱର, ନା କାମେଶ୍ୱର, ନା ଜ୍ଞାନେଶ୍ୱର? ତ ଅପସନ୍ ଡି ହେବ, ଯେଉଁଟାକି ତୁମମାନଙ୍କର ଜ୍ଞାନେଶ୍ୱର ଗୀତାକୁ ମରାଠୀ ଭାଷାରେ ଲେଖି ବୁଝାଉଥିଲେ। ତାପର କୋଶ୍ଚିନ୍ ଦେଖିବା। ସୁଫି ମୋଇନୁଦ୍ଦିନ ଚିସ୍ତି ଭାରତର କେଉଁ ସ୍ଥାନରେ ଅବସ୍ଥାନ କରୁଥିଲେ? ଆମର କିଏ ନା ସୁଫି ମୋଇନୁଦ୍ଦିନ ଚିସ୍ତି ଭାରତର କେଉଁ ସ୍ଥାନରେ ଅବସ୍ଥାନ କରୁଥିଲେ? ଆଜମିର, ନା ବିଜାପୁର, ନା ଗୋଲକୁଣ୍ଡା, ନା ପୁରନ୍ଦର? ତ ଅପସନ୍ ଏ, ଯେଉଁଟାକି ଆଜମିର। ତାପର କୋଶ୍ଚିନ୍ ଦେଖିବା ଯେ ସୁଫି ସନ୍ଥମାନଙ୍କ ମଧ୍ୟରୁ ମାଲିକ ମହମ୍ମଦ ଜୈସି ହିନ୍ଦୀ ଭାଷାରେ କେଉଁ କାବ୍ୟ ରଚନା କରିଥିଲେ? ଶକୁନ୍ତଳା, ନା କୁମାର ସମ୍ଭବମ୍, ନା ପଦ୍ମାବତୀ, ନା ତାରଖ ଇ ଫିରୋଜ ଶାହୀ? ଆମର କୁମାର ସମ୍ଭବମ୍ କିଏ ଲେଖିଥିଲେ? କାଳିଦାସ ଲେଖିଥିଲେ। ଏଇଟା ତ ମାଇନସ୍ କରିଦେବା। ତାପରେ ଏଇ ତିନିଟା ଭିତରୁ କିଏ ଲେଖିଛନ୍ତି, ସରି, କେଉଁଟା ଲେଖିଛନ୍ତି ମହମ୍ମଦ ଜୈସି? ତ ପଦ୍ମାବତୀ ସେ ଲେଖିଛନ୍ତି, ଅପସନ୍ ସି। ତାପର କୋଶ୍ଚିନ୍ ଦେଖିବା। ଭକ୍ତି ଆନ୍ଦୋଳନ ମଧ୍ୟ ଆଞ୍ଚଳିକ ସାହିତ୍ୟର ସମୃଦ୍ଧି ଘଟିଥିଲା। ଏହି ଭିତ୍ତିରେ ଓଡ଼ିଆ ଭାଷାରେ ଦାଣ୍ଡି ରାମାୟଣ କିଏ ରଚନା କରିଥିଲେ? ଓଡ଼ିଆ ଭାଷାରେ ଆମର ଦାଣ୍ଡି ରାମାୟଣ କିଏ ରଚନା କରିଥିଲେ? ସାରଳା ଦାସ, ନା ଜଗନ୍ନାଥ ଦାସ, ନା ଯଶୋବନ୍ତ ଦାସ, ନା ବଳରାମ ଦାସ? ତ ଅପସନ୍ ଡି, ଯେଉଁଟାକି ବଳରାମ ଦାସ ଦାଣ୍ଡି ରାମାୟଣ ରଚନା କରିଥିଲେ, ବା ଜଗମୋହନ ରାମାୟଣ ବୋଲି ତାକୁ କୁହାଯାଏ, ଦାଣ୍ଡି ରାମାୟଣ ବୋଲି ବି ତାକୁ କୁହାଯାଏ। ତାପରେ ଦେଖିବା, ପୃଥ୍ୱୀରାଜ ରାସୋର ଲେଖକ କିଏ ଥିଲେ? ପୃଥ୍ୱୀରାଜ ରାସୋର ଲେଖକ କିଏ ଥିଲେ? ସୁରଦାସ, ନା ରାମାନୁଜ, ନା ଚନ୍ଦ ଦରବାଇ ବରଦାଇ, ନା ଅମୀର ଖୁସୁ? ପୃଥ୍ୱୀରାଜ ରାସୋ ଆମର ଲେଖିଥିଲେ କିଏ ନା ଚନ୍ଦ ବରଦାଇ। ତାପରେ କୋଶ୍ଚିନ୍ ଦେଖିବା। ସୁଫି ଧର୍ମର ସଙ୍ଗୀତ ଗୁଡ଼ିକ ଜନପ୍ରିୟ କିଏ କବାଲି ମାଧ୍ୟମରେ ଜନପ୍ରିୟ କରାଇଥିଲେ? କିଏ କରାଇଥିଲେ? ନା ଅମୀର ଖୁସୁ, ନା ମହମ୍ମଦ ରଫିଦ, ନା ତାନସେନ, ନା ମଇଉଦ୍ଦିନ ଚିସ୍ତି? ତ ଅପସନ୍ ଏ, ଯେଉଁଟାକି ଅମୀର ଖୁସୁ। ତାପରେ କୋଶ୍ଚିନ୍ ଦେଖିବା। ସଙ୍ଗୀତର ବିଭିନ୍ନ ରାଗଗୁଡ଼ିକର ନିୟମ କେଉଁ ପୁସ୍ତକରେ ଲିପିବଦ୍ଧ ହୋଇଛି? ସଙ୍ଗୀତର ଯେଉଁ ରାଗ ଗୁଡ଼ିକ ରହିଛି, ତାର ଯେଉଁ ନିୟମ କେଉଁ ପୁସ୍ତକରେ ଲିପିବଦ୍ଧ ହୋଇଛି? ସଙ୍ଗୀତର ରତ୍ନାକର ନା ମାନ କୌତୂହଳ ନା ସଙ୍ଗୀତ ରାଗ ନା ସଙ୍ଗୀତ କୌମୁଦୀ? ତ ଅପସନ୍ ବି, ଯେଉଁଟାକି ମାନ କୌତୂହଳ। ତାପରେ କୋଶ୍ଚିନ୍ ଦେଖିବା। ତସବିର ଖାନା କହିଲେ କ'ଣ ବୁଝାଯାଏ? ତସବିର ଖାନା କହିଲେ କ'ଣ ବୁଝାଯାଏ? ଅଶ୍ୱମାନଙ୍କ ପ୍ରଶିକ୍ଷଣଶାଳା ନା ଚିତ୍ରକରମାନଙ୍କ କାର୍ଯ୍ୟଶାଳା ନା ନୃତ୍ୟାଙ୍ଗନାମାନଙ୍କ ଆଖଡ଼ାସ୍ଥଳୀ ନା ସୈନ୍ୟମାନଙ୍କ ପ୍ରଶିକ୍ଷଣସ୍ଥଳୀ? ତ ଅପସନ୍ ବି, ଯେଉଁଟାକି ତୁମମାନଙ୍କର ଚିତ୍ରକରମାନଙ୍କ କାର୍ଯ୍ୟଶୈଳୀ। ତାପରେ କୋଶ୍ଚିନ୍ ଦେଲା, କେଉଁ କାରଣ ଯୋଗୁଁ ମୋଗଲ ସାମ୍ରାଜ୍ୟର ବିଶାଳତା ତାର ପତନର କାରଣ ହୋଇଥିଲା? କେଉଁ କାରଣ ଯୋଗୁଁ ମୋଗଲ ସାମ୍ରାଜ୍ୟ ବିଶାଳତା ତାର ପତନ ହୋଇଥିଲା? କେଉଁ କାରଣ ଯୋଗୁଁ? ଅପସନ୍ ଗୁଡ଼ିକ ଦେଖିବା। ସାମ୍ରାଜ୍ୟର ପ୍ରତି ଦିଗକୁ ଦୃଷ୍ଟି ଦିଆଯାଇ ନଥିଲା ନା ବିଭିନ୍ନ ଲୋକମାନଙ୍କ ମଧ୍ୟରେ ସମନ୍ୱୟ ରଖାଯାଇ ନଥିଲା ନା ସାମ୍ରାଜ୍ୟରେ ଗମନାଗମନ ବ୍ୟବସ୍ଥାର ସୁବିଧା ନଥିଲା ନା ସାମ୍ରାଜ୍ୟର ବିଭିନ୍ନ ଅଞ୍ଚଳର ତଥ୍ୟ ସଂଗ୍ରହ କରାଯାଉନଥିଲା? ତ କେଉଁଟା ତାର ଆନ୍ସର୍ ହେବ? ମୋଗଲ ସାମ୍ରାଜ୍ୟର ବିଶାଳତାର ପତନ ଘଟିଥିଲା କାରଣ କ'ଣ? ତ 84ର ଅପସନ୍ ସି ରାଇଟ୍ ଆନ୍ସର୍ ହେବ, ଯେଉଁଟାକି ସାମ୍ରାଜ୍ୟରେ ଗମନାଗମନ ବ୍ୟବସ୍ଥାର ସୁବିଧା ନଥିଲା। ତାପରେ କୋଶ୍ଚିନ୍ ଦେଖିବା। ମୋଗଲ ସାମ୍ରାଜ୍ୟ ପତନ ଆଣିବା ଦିଗରେ ଅମୀରମାନଙ୍କୁ କାହିଁକି ଦାୟୀ କରାଯାଏ? ଅପସନ୍ ଗୁଡ଼ିକ ଦେଖିବା। ଅମୀରମାନେ ସ୍ୱାର୍ଥପର, ବିଶ୍ୱାସଘାତକ ହୋଇଥିଲେ, ଅମୀରମାନେ ପ୍ରଜାମାନଙ୍କୁ ଶୋଷଣ କଲେ ନା ଅମୀରମାନେ ସମ୍ରାଟକୁ କାବୁ କରି ରଖିଥିଲେ ନା ଅମୀରମାନେ ରାଜକୋଷକୁ ଲୁଣ୍ଠନ କରୁଥିଲେ? ତ ଅପସନ୍ ଏ ହେବ ତୁମମାନଙ୍କର ରାଇଟ୍ ଆନ୍ସର୍, ଯେଉଁଟାକି ଅମୀରମାନେ ସ୍ୱାର୍ଥପର ଓ ବିଶ୍ୱାସଘାତକ ହୋଇଥିଲେ। ତାପରେ କୋଶ୍ଚିନ୍ ଦେଲା ଯେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ମୋଗଲ ସାମ୍ରାଜ୍ୟ ପତନର ଅର୍ଥନୈତିକ କାରଣ ଅଟେ? ତାର ଅର୍ଥନୈତିକ କାରଣ, ତାର ସାମାଜିକ କାରଣ, ଏଇଗୁଡ଼ିକ ସବୁ ରହିଛି। ତ ଏଇଟା ଅର୍ଥନୈତିକ କାରଣ ଦେଇଛି। ଅପସନ୍ ଗୁଡ଼ିକ ଦେଖିଲେ ଆମେ ଜାଣିପାରିବା। କ'ଣ ଦେଲା ନା ରାଜ କର୍ମଚାରୀମାନଙ୍କ ପାଇଁ ଅଧିକ ଅର୍ଥ ବିନିଯୋଗ ନା ନୃତ୍ୟ ଗୀତ ଆମୋଦ ପ୍ରମୋଦ ଖର୍ଚ୍ଚ ବୃଦ୍ଧି ନା ରାଜ୍ୟବାସୀମାନଙ୍କୁ ଖାଦ୍ୟ, ବସ୍ତ୍ର, ବାସସ୍ଥାନ ଯୋଗାଣ ନା ବିଭିନ୍ନ ନିର୍ମାଣ କାର୍ଯ୍ୟରେ ପ୍ରଚୁର ଧନ ବ୍ୟୟ? ଅର୍ଥନୈତିକ କାରଣ କ'ଣ ଥିଲା ତାଙ୍କର ଯେ ବିଭିନ୍ନ ନିର୍ମାଣ କାର୍ଯ୍ୟରେ ପ୍ରଚୁର ଧନ ବ୍ୟୟ। ତାପରେ କୋଶ୍ଚିନ୍ ଦେଖିବା। ନିମ୍ନୋକ୍ତମାନଙ୍କ ମଧ୍ୟରୁ କେଉଁ ବୈଦେଶିକ ଆକ୍ରମଣକାରୀଙ୍କ ଆକ୍ରମଣ ଦ୍ୱାରା ମୋଗଲ ଶାସନ ପତନର ଅନ୍ୟତମ କାରଣ ହୋଇଥିଲା? କେଉଁ ବୈଦେଶିକ ଆକ୍ରମଣ କରିଥିଲେ? ଆଲେକ୍ଜାଣ୍ଡାରଙ୍କ ଭାରତ ଆକ୍ରମଣ ନା ମାମୁଦଙ୍କ ଭାରତ ଆକ୍ରମଣ ନା ନାଦିର ଶାହାଙ୍କ ଭାରତ ଆକ୍ରମଣ ନା ମହମ୍ମଦ ଘୋରୀଙ୍କ ଭାରତ ଆକ୍ରମଣ? ତ ମୋଗଲ ପଚାରିଛି। ତ ଅପସନ୍ ଏ, ଯେଉଁଟାକି ଆଲେକ୍ଜାଣ୍ଡାରଙ୍କ ଭାରତ ଆକ୍ରମଣ। ତାପରେ କୋଶ୍ଚିନ୍ ଦେଲା, ଆଉରଙ୍ଗଜେବଙ୍କ କେଉଁ ନୀତିଟି ମୋଗଲ ସାମ୍ରାଜ୍ୟ ପତନର କାରଣ ହୋଇଥିଲା? ଆଉରଙ୍ଗଜେବଙ୍କ କେଉଁ ନୀତିଟି ମୋଗଲ ସାମ୍ରାଜ୍ୟ ପତନର କାରଣ ହୋଇଥିଲା? ହିନ୍ଦୁ ବିଦ୍ୱେଷୀ ନୀତି ନା ସନ୍ଦେହୀ ମନୋବୃତ୍ତି ନା ଯୁଦ୍ଧ ନୀତି ନା କୂଟନୀତି? ତ ଅପସନ୍ ଏ, ଯେଉଁଟାକି ହିନ୍ଦୁ ବିଦ୍ୱେଷୀ ନୀତି। ତାପରେ କୋଶ୍ଚିନ୍ ଦେଲା ଯେ କେଉଁ ମୋଗଲ ସମ୍ରାଟଙ୍କ ଧର୍ମନୀତି ମୋଗଲ ସାମ୍ରାଜ୍ୟ ପ୍ରତିଷ୍ଠା ଦିଗରେ ସହାୟକ ଥିଲା? ଅପସନ୍ ଦେଖିବା। ବାବର ନା ଆକବର ନା ଜାହାଙ୍ଗୀର ନା ଆଉରଙ୍ଗଜେବ? ତ ଅପସନ୍ ବି, ଯେଉଁଟାକି ଆକବର। ତାପରେ କୋଶ୍ଚିନ୍ ଦେଲା, ନିମ୍ନୋକ୍ତ ମଧ୍ୟରୁ କେଉଁ ୟୁରୋପୀୟ ଶକ୍ତି ଦ୍ୱାରା ମୋଗଲ ସାମ୍ରାଜ୍ୟର ପତନ ଘଟିଥିଲା? ପର୍ତ୍ତୁଗୀଜ ନା ଫରାସୀ ନା ବ୍ରିଟିଶ ନା ଡଚ୍? ଅପସନ୍ ସି, ଯେଉଁଟାକି ବ୍ରିଟିଶ। ତାପରେ କୋଶ୍ଚିନ୍ ଦେଲା, ମୋଗଲ ସମ୍ରାଟମାନେ କେଉଁ କାରଣ ପାଇଁ ପାଶ୍ଚାତ୍ୟ ବଣିକମାନଙ୍କୁ ଆୟତ୍ତ କରି ପାରିନଥିଲେ? ଅପସନ୍ ଦେଖିବା। ସୁଦୃଢ଼ ନୌବାହିନୀର ଅଭାବ ନା ଉପକୂଳ ସୁରକ୍ଷା ବ୍ୟବସ୍ଥା ନଥିଲା ନା ବାଣିଜ୍ୟିକ ଦ୍ରବ୍ୟ ପ୍ରତି ଆକୃଷ୍ଟ ନା ବ୍ୟବସାୟ ବାଣିଜ୍ୟ ପ୍ରତି ଗୁରୁତ୍ୱ ନ ଦେବା? ତ ଅପସନ୍ ଏ, ଯେଉଁଟାକି ତୁମମାନଙ୍କର ରାଇଟ୍ ଆନ୍ସର୍ ହେବ ଯେ ସୁଦୃଢ଼ ନୌବାହିନୀର ଅଭାବ। ତାପରେ କୋଶ୍ଚିନ୍ ଦେଲା ଯେ ଇଂରେଜମାନେ କେଉଁ ମୋଗଲ ସମ୍ରାଟଙ୍କୁ ବନ୍ଦୀ କରିବା ସଙ୍ଗେ ସଙ୍ଗେ ନିର୍ବାସନ ଦଣ୍ଡ ଦେଇଥିଲେ? ତ ଇଂରେଜମାନେ ସେତେବେଳକୁ ଆମର ପଳେଇ ଆସିଥିଲେ। ତ କେଉଁ ମୋଗଲ ସମ୍ରାଟଙ୍କୁ ସେ ବନ୍ଦୀ କରିବା ସଙ୍ଗେ ସଙ୍ଗେ ଦଣ୍ଡ ଦେଇଥିଲେ? ଆଉରଙ୍ଗଜେବ ନା ମୁଆଜଦ ନା ଜାହାନ୍ଦର ଶାହ ନା ଦ୍ୱିତୀୟ ବାହାଦୁର ଶାହା? ତ ଅପସନ୍ ଡି, ଯେଉଁଟାକି ଦ୍ୱିତୀୟ ବାହାଦୁର ଶାହା। ତାପର କ୍ୱେଶ୍ଚିନ୍ ଦେଖିବା। ଆକବର କେଉଁ ଶାସକଙ୍କ ଶାସନ ନୀତିକୁ ଅନୁସରଣ କରିଥିଲେ? ଅପସନ୍ ଏ ରାଣା ପ୍ରତାପ, ବି ଶେର ଶାହା, ସି ବାଜ ବାହାଦୁର, ଡି ଜୟମଲ। ଅପସନ୍ ବି ଶେର ଶାହା। ତାପର କ୍ୱେଶ୍ଚିନ୍ ଦେଖିବା। ମୋଗଲ ଯୁଗର କେଉଁ ଶାସକ ମରହଟ୍ଟା ବିଦ୍ରୋହକୁ ଦମନ କରିବାରେ ସଫଳ ହୋଇ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ? ମୋଗଲ ଯୁଗର କେଉଁ ଶାସକ ମରହଟ୍ଟା ବିଦ୍ରୋହକୁ ଦମନ କରିବାରେ ଅସଫଳ ହୋଇ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ? କିଏ ସେ? ମହମ୍ମଦ ଶାହ ନା ଶାହଜାହାନ ନା ଔରଙ୍ଗଜେବ ନା ଆକବର? ଆକବର ତ ନଥିଲେ ସେତେବେଳକୁ। ଆମର କିଏ ଥିଲେ? ଔରଙ୍ଗଜେବ ଥିଲେ। ତ ଅପସନ୍ ସି ହେଉଛି ତୁମମାନଙ୍କର ରାଇଟ୍ ଆନ୍ସର୍। ତାପର କ୍ୱେଶ୍ଚିନ୍ ଦେଖିବା। ଦାକ୍ଷିଣାତ୍ୟ ସୁବାକୁ ସ୍ୱାଧୀନତା ପ୍ରଦାନ କରିଥିବା ନିଜାମ ଉଲ୍ ମୁଲକ କେବେ କୁଲି ଖାଁ ଉପାଧିରେ ନିଜକୁ ଭୂଷିତ କରିଥିଲେ? ଅପସନ୍ ଦେଖିବା। ସେନାବାହିନୀର ଉଚ୍ଚ ପଦବୀରେ ଥିବା ସମୟରେ, ବି ଦାକ୍ଷିଣାତ୍ୟର ଗଭର୍ଣ୍ଣର ନିଯୁକ୍ତି ପାଇବା ପରେ, ନା ଦାକ୍ଷିଣାତ୍ୟର ସ୍ୱାଧୀନ ଭାବ ଶାସନ ଭାର ନେଲା ପରେ, ନା ମୁବାରିଜ ଖାଁକୁ ହତ୍ୟା କଲା ପରେ? ତ ଅପସନ୍ ଏ ତୁମମାନଙ୍କର ରାଇଟ୍ ଆନ୍ସର୍ ହେବ, ଯେଉଁଟାକି ସେନାବାହିନୀର ଉଚ୍ଚ ପଦବୀରେ ଥିବା ସମୟରେ। ତାପର କ୍ୱେଶ୍ଚିନ୍ ଦେଖିବା। ଶକ୍ତିଶାଳୀ ମୋଗଲ ସାମ୍ରାଜ୍ୟର କେନ୍ଦ୍ରୀୟ ଶାସନ ଦୁର୍ବଳ ହେବାର କାରଣ କେଉଁଟି ନୁହେଁ? କେଉଁଟି ନୁହେଁ ପଚାରିଛି। ଅପସନ୍ ଦେଖିବା। ପ୍ରାଦେଶିକ ଶାସନଙ୍କ ରାଜ୍ୟ ଗଠନ ମନୋଭାବ, ନା ଅମୀରମାନେ ବିଭିନ୍ନ ଦଳରେ ବିଭକ୍ତ, ନା ଅମୀରମାନେ ନିଜ ନିଜ ସ୍ୱାର୍ଥ ସାଧନ ପାଇଁ ବ୍ୟସ୍ତ, ନା ମୋଗଲ ସାମ୍ରାଜ୍ୟର ଦୁର୍ବଳ ସାମରିକ ଶକ୍ତି? ତ ଅପସନ୍ ଡି, ଯେଉଁଟାକି ମୋଗଲ ସାମ୍ରାଜ୍ୟର ଦୁର୍ବଳ ସାମରିକ ଶକ୍ତି। ତାପରେ କ୍ୱେଶ୍ଚିନ୍ ଦେଲା ଯେ ଭାରତର ନିର୍ମିତ ମୟୂର ସିଂହାସନକୁ କିଏ ନିଜ ଦେଶକୁ ନେଇଯାଇଥିଲେ, ଆଣିଥିଲେ? ଆମର କିଏ ଆଣିଥିଲେ ମୟୂର ସିଂହାସନ? ଆମର କିଏ ଆଣିଥିଲେ? ଆମର ଶାହାଜାହାନ ଆଣିଥିଲେ ମୟୂର ସିଂହାସନ। କିନ୍ତୁ ମୟୂର ସିଂହାସନକୁ କିଏ ନିଜ ଦେଶକୁ ନେଇଯାଇଥିଲେ? ପରେ କିଏ ନିଜ ଦେଶକୁ ନେଇଯାଇଥିଲେ? କିଏ ସେ? ମହମ୍ମଦ ଘୋରୀ ନା ନାଦିର ଶାହା ନା ସୁଲତାନ ମାହମୁଦ ନା ଭାସ୍କୋ ଗାମା? ତ କିଏ ନେଇଯାଇଥିଲେ? ନାଦିର ଶାହା ନେଇଯାଇଥିଲେ। ଅପସନ୍ ବି ହେଉଛି ତୁମମାନଙ୍କର ରାଇଟ୍ ଆନ୍ସର୍। ଆଣିଥିଲେ କିଏ? ଆମର ଶାହାଜାହାନ ଆଣିଥିଲେ, ମନେ ରଖିଥାଅ। ଆଉ ନେଇଯାଇଥିଲେ ଆମର ନାଦିର ଶାହା। ତାପର କ୍ୱେଶ୍ଚିନ୍ ଦେଖିବା, ଆଜିର ଲାଷ୍ଟ କ୍ୱେଶ୍ଚିନ୍। ନିମ୍ନୋକ୍ତ ମହିଷୟୀ ମହିଳାମାନଙ୍କ କିଏ ମୁସଲମାନ ସମ୍ପ୍ରଦାୟର ମହିଷୟୀ ଅଟନ୍ତି? ଆ ଭିତରୁ କିଏ ମୁସଲମାନ ସମ୍ପ୍ରଦାୟର ମହିଷୟୀ ଅଟନ୍ତି? ତାରାବାଇ ନା ଲକ୍ଷ୍ମୀବାଇ ନା ରୋଶନାରା ନା ଜିଜାବାଇ? ତ ଅପସନ୍ ସି, ଯେଉଁଟାକି ରୋଶନାରା। ଇଏ ଥିଲା ତୁମର ହିଷ୍ଟ୍ରି କ୍ୱେଶ୍ଚିନ୍। 50ଟା ହିଷ୍ଟ୍ରି କ୍ୱେଶ୍ଚିନ୍ ତୁମର ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କଲେ। ନିହାତି ତୁମମାନଙ୍କର ଆରି ଭିତରୁ ହିଁ କ୍ୱେଶ୍ଚିନ୍ ଆସିବ। ଯଦି କ୍ଲାସ୍ଟି ଭଲ ଲାଗୁଛି, ତାହେଲେ ସମସ୍ତେ ଲାଇକ୍ କରିବେ। ଆଉ ଯଦି କିଏ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଯାହାଫଳରେ କି ଯଦି ଆପଣମାନେ OTET paper 2 ବା ପେପର୍ 1 ପାଇଁ ପ୍ରିପେୟାର ହେଉଥିବେ, ସବୁର କ୍ଲାସ୍ ଆପଣମାନେ ଆମର ୟୁଟ୍ୟୁବରେ ପାଇପାରିବେ। ଧନ୍ୟବାଦ।